ପିଏମ୍ଜିଏସ୍ୱାଇରେ 2017 ମାର୍ଚ୍ଚ ସୁଦ୍ଧା 648 ଗାଁକୁ ରାସ୍ତା କରାଯାଇନଥିଲା। 121 ଗ୍ରାମ ସଡ଼କର ମାପ ପ୍ରକଳ୍ପ ରିପୋର୍ଟଠାରୁ ଭିନ୍ନ ଥିବା କ୍ଷତି ହୋଇଥିବା ରିପୋର୍ଟରେ ଦର୍ଶାଇଛନ୍ତି ସିଏଜି। ବିଧାନସଭାରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରୁ ଜଣାପଡ଼ିଛି ଯେ 155 କୋଟି 33 ଲକ୍ଷ ଟଙ୍କାର କେନ୍ଦ୍ରୀୟ ସହାୟତା ହରାଇଛି ଓଡ଼ିଶା। ସେହିପରି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଅଧିକ ଅନିୟମିତତା ହୋଇଥିବା ତଥ୍ୟ ରଖିଛନ୍ତି ସିଏଜି। 56ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ 77.84 କୋଟି ଟଙ୍କା କ୍ଷତି ହୋଇଛି। ଆଇଆଇଟି ଖଡ଼ଗପୁରର ସୁପାରିଶକୁ ଉଲ୍ଲଂଘନ କରି ହୋଇଛି ନିର୍ମାଣ କାର୍ଯ୍ୟ। ନିର୍ମାଣ ବେଳେ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ହୋଇଛି। ସେହିଭଳି ଲୁଣି ବନ୍ଧ ନିର୍ମାଣରେ 7.37 କୋଟି ଟଙ୍କାର ଦୁର୍ନୀତି ହୋଇଛି। 11ଟି ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଚାଉଳ ଅଣାଯିବାରୁ 10.8 କୋଟି କ୍ଷତି ହୋଇଥିବା ଅଡିଟ୍ ରିପୋର୍ଟରେ ଦର୍ଶାଇଛନ୍ତି ସିଏଜି। ଗୃହ ବିଭାଗ 75 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେଲେ ନାହିଁ। ରାଜକୋଷରୁ 25 କୋଟି ଟଙ୍କା କ୍ଷତି ହେଲା ବୋଲି ସିଏଜି କହିଛନ୍ତି। ପୁଲିସ୍ ଗୃହ ନିର୍ମାଣରେ ଅନିୟମିତତା ଯୋଗୁଁ 26.76 କୋଟି ବରବାଦ ହୋଇଥିବା ସିଏଜି ରିପୋର୍ଟରେ ରହିଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ଗ୍ରାମ୍ୟ ସଡ଼କ କୋର୍ ନେଟୱାର୍କରେ ଅନ୍ତର୍ଭୁକ୍ତ କରାଯାଇଥିବା 18,176 ଜନବସତି ମଧ୍ୟରୁ 6,048 ଅର୍ଥାତ୍ 33% ଜନବସତିକୁ ମାର୍ଚ୍ଚ 2017 ସୁଦ୍ଧା ରାସ୍ତା ସଂଯୋଗୀକରଣ କରାଯାଇନଥିଲା। କୋର୍ ନେଟୱାର୍କ ଅନ୍ତର୍ଗତ 121 ଗ୍ରାମ୍ୟ ସଡ଼କର ଦୈର୍ଘ୍ୟ ବିସ୍ତୃତ ପ୍ରକଳ୍ପ ରିପୋର୍ଟଠାରୁ ଭିନ୍ନ ଥିଲା। ଏହି ଭିନ୍ନତା ଯୋଗୁଁ ଉକ୍ତ ରାସ୍ତାଗୁଡ଼ିକ ନିର୍ମାଣ ପାଇଁ ଅନୁମୋଦିତ ହୋଇନଥିଲା। ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଏଥର ମୌସୁମୀ ଅଧିବେଶନର ସମୟ କାଳ ମାତ୍ର 11 ଦିନ ଭିତରେ ସୀମିତ ଥିଲେ ବି ବିଭିନ୍ନ କାରଣରୁ ଚର୍ଚ୍ଚାରେ ଥିଲା ଏହି ଅଧିବେଶନ। ଅଧିବେଶନର ଆରମ୍ଭ ଦିନ ଏକାଧିକ ମହାମନିଷୀଙ୍କର ଦେହାନ୍ତ କାରଣରୁ ଗୃହକାର୍ଯ୍ୟ ବନ୍ଦ ରହିଥିଲେ ମଧ୍ୟ ଦ୍ୱିତୀୟ ଦିନରୁ ଆରମ୍ଭ ହେଲା ହଟ୍ଟଗୋଳ। ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ ବାରମ୍ଭାର ଅଚଳ ହୋଇଥିଲା ଗୃହକାର୍ଯ୍ୟ। ଏସବୁ ଭିତରେ ବି ବିଧାନସଭାରେ ଆଗତ ହୋଇଥିଲା 2018-19 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ବିଲ୍ ଉପରେ ଲମ୍ବା ଆଲୋଚନା ସହିତ ପାରିତ ମଧ୍ୟ ହେଲା। ଏହା ସହିତ ଏହି ସ୍ୱଚ୍ଚକାଳୀନ ଅଧିବେଶନରେ ବିଧାନସଭା ପରିଷଦ ଗଠନ ପାଇଁ ସଂକଳ୍ପ ଆଗତ ସହ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ରଖିବା ପାଇଁ ସଂକଳ୍ପ ମଧ୍ୟ ପାରିତ ହୋଇଥିଲା। ଏହାସହ ଏହି ଅଧିବେଶନରେ ଚିଲିକା ଉପରେ ସି ପ୍ଲେନ୍ ଉଡ଼ିବା ପ୍ରସଙ୍ଗକୁ ମଧ୍ୟ ନେଇ ଚର୍ଚ୍ଚା ଜୋର ଧରିଥିଲା। ଶେଷ ଦିନରେ ଅଭିଜିତ ଆର୍ ମିତ୍ର ନାମକ ଜଣେ ବ୍ୟକ୍ତିଙ୍କ ଓଡ଼ିଶା ପ୍ରତି ବିବାଦୀୟ ଓ ଅରୁଚିକର ମନ୍ତବ୍ୟକୁ ନେଇ ଗୃହରେ ଝଡ଼ ସୃଷ୍ଟି ହୋଇଥିଲା। ଅଧିବେଶନ ସଂକ୍ଷିପ୍ତ ହେଲେ ବି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହୋଇଛି। ବିଶେଷ କରି ସଂକଳ୍ପ ଯେଉଁ ଗୃହୀତ ହେଲା ବିଧାନ ପରିଷଦ ଗଠନଠୁ ଆରମ୍ଭ କରି ପରବର୍ତ୍ତୀ ଅବସ୍ଥାରେ ଝାରସୁଗୁଡ଼ା ବିମାନବନ୍ଦର ଏବଂ ଅହିଂସା ମୁଖବନ୍ଧରେ ସ୍ଥାନ ପାଇବା, ଏହିଭଳି ଗୁରୁତ୍ୱପୂର୍ଣ୍ଣ ସଂକଳ୍ପ ଗୋଟିଏ ଅଧିବେଶନରେ ଗୃହୀତ ହୋଇଛି। 7ଟି ବିଲ୍ ସେ ମଧ୍ୟ ଆବଶ୍ୟକ ଥିଲା, ଗୋଟିଏ ସାମ୍ବିଧାନିକ ଆବଶ୍ୟକ ଥିଲା ଯେଉଁଠି ସେ ମଧ୍ୟ ଗୃହୀତ ହୋଇଛି। ବର୍ତ୍ତମାନ 76,000 କୋଟି ଟଙ୍କା ଋଣ ଏବଂ ଏ ଗୋଟିଏ ବର୍ଷରେ 4,000 କୋଟି ଟଙ୍କା ଋଣ ନେଇଛନ୍ତି ଏ ଗୋଟିଏ ସେକ୍ସନରେ। ସେଥିପାଇଁ ଏ ରାଜ୍ୟବାସୀଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଛି। ପ୍ରତ୍ୟେକ ବୁନ୍ଦରେ ସାଗରଟା ଭରେ, ସେହି ପ୍ରକାର ସମସ୍ତଙ୍କୁ ସାଙ୍ଗରେ ଧରିକରି ଆମେ ଯଦି କମନ୍ ଏନିମି ବିରୋଧରେ ଆମେ ଲଢ଼ିବୁ ତ ସୁନିଶ୍ଚିତ ଆକାରରେ ସଫଳତା ଅଧିକ। ପରବର୍ତ୍ତୀ ଖବରକୁ ଆସିବା। ନଦୀରେ ଦମ୍ପତି ନିଖୋଜ। କାମାକ୍ଷାନଗର ଥାନା ଗୁଣ୍ଡିଚା ନାଳି ମଲାର ସାହିର ଦମ୍ପତି ଜଙ୍ଗଲରୁ ଘରକୁ ଫେରୁଥିବା ବେଳେ ରାମିଆଳ ନଦୀରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଗତକାଲି ଦିନ ପ୍ରାୟ 2ଟା ବେଳେ ଗୁଣ୍ଡିଚା ନାଳି ଗାଁର ନାରାୟଣ ପ୍ରଧାନଙ୍କ ପୁଅ କୁଶ ପ୍ରଧାନ ଓ ତାଙ୍କ ସ୍ତ୍ରୀ ରିଙ୍କି ଦେହୁରୀ ଗାଁ ପାଖ ଜଙ୍ଗଲକୁ ମହୁ ସଂଗ୍ରହ କରିବାକୁ ଯାଇଥିଲେ। ଘରକୁ ଫେରିବା ବେଳେ ରାମିଆଳ ନଦୀରେ ହଠାତ୍ ପାଣି ବଢ଼ିଯାଇଥିଲା। ନଦୀ ସୁଅରେ ସ୍ୱାମୀ ସ୍ତ୍ରୀ ଭାସି ଯାଇଥିଲେ। ପଛରେ ଆସୁଥିବା ବାସନ୍ତୀ ପ୍ରଧାନ ଏନେଇ ଖବର ଦେବା ପରେ ଗାଁ ଲୋକେ ବହୁ ଖୋଜାଖୋଜି କରିଥିଲେ। ଖବର ପାଇ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ରାତି ସୁଦ୍ଧା କୁଶ ଓ ରିଙ୍କିଙ୍କର ପତା ମିଳିନଥିଲା। ଏହାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ସମୟ ସରିଛି। ସକାଳର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।